ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଓଟିଇଟି ପ୍ରାର୍ଥୀଙ୍କ ପାଇଁ ଆଜି ଯେଉଁ ପ୍ରକାଶ ପାଇଛି ଗୋଟିଏ ବଡ଼ ଦୁଃଖର ଖବର, ତାହା ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି, ଯାହାକି ଆପଣମାନେ କେବେ ଭାବିନଥିବେ ଯେ ଏମିତି ହେବ ବୋଲି। ତ ତାହା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଛି। ଓଟିଇଟିରେ କପି ରୋକିବାକୁ ବୋର୍ଡ଼ର ନୂଆ ଯୋଜନା। ଏଣିକି ଆଉ ପରୀକ୍ଷାର୍ଥୀ ନିଜ ଜିଲ୍ଲାରେ ଓଟିଇଟି ପରୀକ୍ଷା ଦେଇପାରିବେ ନାହିଁ। ଏନେଇ ସ୍ପଷ୍ଟ ଭାବରେ ବୋର୍ଡ଼ ତରଫରୁ ପ୍ରକାଶ ପାଇଛି। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଓଟିଇଟିରେ କପି ଏବଂ ପ୍ରଶ୍ନପତ୍ର ଭାଇରାଲ ଭଳି ଘଟଣା ଅଘଟଣ ରୋକିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ଯୋଜନା କରାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ପ୍ରାର୍ଥୀମାନେ ଏଣିକି ନିଜ ଜିଲ୍ଲାରେ ଓଟିଇଟି ଦେଇପାରିବେ ନାହିଁ। ପ୍ରାର୍ଥୀମାନେ ଦେଇଥିବା ସ୍ଥାୟୀ ଠିକଣା, ଏପରିକି ଯୋଗାଯୋଗ କରେସ୍ପଣ୍ଡେଣ୍ଟ ଠିକଣା ଥିବା ଜିଲ୍ଲାରେ ବି ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଓଟିଇଟି ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କର ପରୀକ୍ଷା ସେଣ୍ଟର କେଉଁଠି ହେବ, ତାହା ପରିଚାଳନା ବୋର୍ଡ଼ ପକ୍ଷରୁ ଘୋଷଣା କରାଯିବ। ପ୍ରଶ୍ନପତ୍ର ଭାଇରାଲ ଏବଂ କପି ହେଉଥିବା ଏଭଳି ସମସ୍ୟାକୁ ଏଡ଼ାଇବା ପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କେନ୍ଦ୍ର ଚୟନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେପରି ବ୍ଲକ ସ୍ତରରେ ଥିବା ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଯାଉଥିଲା, ଏଥର ଆଉ ତାହା ହେବ ନାହିଁ। ଜିଲ୍ଲା ମୁଖ୍ୟାଳୟରେ ଥିବା ସରକାରୀ ସ୍କୁଲ, କଲେଜ ସମେତ ଉପଯୁକ୍ତ ଭିତ୍ତିଭୂମି ଥିବା ଘରୋଇ ଶିକ୍ଷାନୁଷ୍ଠାନକୁ ଆବଶ୍ୟକ ସ୍ଥଳେ ପରୀକ୍ଷା କେନ୍ଦ୍ର କରାଯିବା ଲାଗି ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଓଟିଇଟି ପରୀକ୍ଷା ହେବା ନେଇ ସ୍ଥିର କରାଯାଇଛି। ଏହି ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ନମସ୍କାର।